এই সৎসଙ୍ଗটি অনুষ্ঠিত হয়ে যাইছি জীবন জ্যোতি আশ্রমরে ছোট ছোট ঝিও মানক গହଣରେ এবং মা মানক গহଣରେ উদ্দেশ্য যে ঠাকুরଙ୍କ ভাবধারা সহিত এবং ঠাকুরଙ୍କର আগমନର ସହିତ ସମସ୍ତଙ୍କୁ ପରିଚିତ କରାଇବା। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ଦିନ, ଯୋଉଟାକି ଆମର ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଜନ୍ମ ମାସ ରୂପେ ପାଳନ କରାଯାଏ। ତେଣୁ ମାଙ୍କର ଅଂଶ ବିଶେଷ ଏଠି ଯେଉଁ ଛୋଟ ଛୋଟ ଝିଅମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କୁ ମୋର ପୁଣି ଥରେ ଆନ୍ତରିକ ଆୟୋଜନ ଜୟଗୁରୁ। ଆମେ ସମସ୍ତେ ସେଇ ଲକ୍ଷ୍ମୀ ମାଙ୍କର ଅଂଶ ବିଶେଷ। ଛୋଟ ଅବସ୍ଥାରେ କନ୍ୟା ରୂପରେ ଆମେ ପରିବାର ଭିତରେ ଲାଳିତ ପାଳିତ ହେଇଥାଉ। ଟିକେ ବଡ଼ ହେଲେ ଶ୍ୱଶୁର ଘରକୁ ଯାଉ ଏବଂ ଶ୍ୱଶୁର ଘରେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇ ସୁନ୍ଦର ଭାବରେ ଜୀବନଟିଏ ବଢ଼ି ଚାଲୁ ଏବଂ ସେଇଠି ଆମେ ଗୋଟିଏ ପରିବାରକୁ ସମାଜକୁ ସୁସନ୍ତାନଟିଏ ଦେଉ। ଏଇଟା ହେଉଛି ଚିରାଚରିତ ଧାରା। ତେଣୁ ଆମର ଗୁରୁ ଶ୍ରୀ ଶ୍ରୀ ଠାକୁର କହନ୍ତି ଯେଉଁମାନେ ଯେଉଁ ଝିଅମାନେ ଛୋଟ ଅବସ୍ଥାରେ ଉତ୍ତମ ଶିକ୍ଷା ପାଇପାରିବେ, କେମିତି ଭଲ ମାଟିଏ ହେବେ, କେମିତି ଭଲ ବୋହୂଟିଏ ହେବେ, ସେଇମାନେ ସୁନ୍ଦର ସଂସାର ଗଠନ କରିପାରିବେ। ସେଇ ଜିନିଷଟି ଆରମ୍ଭ କରିବା ପାଇଁ ଆମକୁ ପ୍ରଥମେ ଜୀବନର ଯେଉଁ ଆରମ୍ଭ କରାଯାଏ ବିବାହ ପରେ ସଦ୍ଗୁରୁଙ୍କର ଶରଣାଗତ ହେବା ଦରକାର। କାରଣ ଛୋଟ ବେଳୁ ବିବାହ ପର୍ଯ୍ୟନ୍ତ ଆମେ ଆମର ଗୁରୁଜନଙ୍କ ହାତ ଧରି ବାଟ ଚାଲିବା ଶିଖିଥାଉ। ସେମାନେ ଆମକୁ ଯେଉଁ ରାସ୍ତା ଦେଖାନ୍ତି ଆମେ ସେଇ ରାସ୍ତାରେ ଯାଉ। କିନ୍ତୁ ବିବାହ ପରେ ଆମେ କାହାର ହାତ ଧରି ଚାଲିବା? ସେଇ ସ୍ୱାମୀ ସେଇ ଶ୍ୱଶୁରଙ୍କ ଶରଣ ପାଖରେ ରହି ଆମେ ଚାଲିବା। କିନ୍ତୁ କେମିତି ଚାଲିବା? ସେ ଚାଲିବାର ବାଟ ଆମକୁ ବତେଇବ କିଏ? ସେଇ ବତେଇ ଦେବା ପାଇଁ ଆମକୁ ଜୀବନରେ ଜଣେ ଆଦର୍ଶ ପୁରୁଷ ଦରକାର, ଯାହାଙ୍କୁ ଆମେ ଗୁରୁ ରୂପରେ ଧରିବା, ଯିଏକି ଆମକୁ ଜୀବନ ରାସ୍ତାଟା ବତେଇବେ। କେଉଁ ରାସ୍ତାରେ ଗଲେ ଆମେ ଝୁଣ୍ଟି ପଡ଼ିଲେ ବି କିଛି କ୍ଷତି ହେବନି, ଅସୁବିଧା ଆସିଲେ ବି ଡରିଯିବା ନାହିଁ। ପରିବାର ଭିତରେ ଯେତେ ଅଭାବ ଅସୁବିଧା ଦୁର୍ବିପାକ ଆସିଲେ ବି ମା ଦୁର୍ଗାଙ୍କ ଭଳି ଆମେ ପରିବାରକୁ ପରିଜନକୁ ରକ୍ଷା କରି ଚାଲିବା। ସେଇଥିପାଇଁ ସଦ୍ଗୁରୁ ହେଉଛନ୍ତି ଜୀବନର କାଣ୍ଡାରୀ ବା ଜୀବନର ସାରଥୀ। ସେ ଯଦି ଆମ ଜୀବନରେ ଥିବେ ଆମେ ଚାଲିପାରିବା। ଏଇ ବିଷୟରେ ଗୋଟେ ଗପଟିଏ କହୁଛି। କେମିତି ଜଣେ ଆଦର୍ଶ ପୁରୁଷଙ୍କୁ ଧରିଲେ, ଜଣେ ମାଲିକକୁ ଧରି ଆମେ ଚାଲିପାରିବା। ଛୋଟ ଗପଟିଏ କହି ଶେଷ କରୁଛି। ଗୋଟେ ଗାଈଟିଏ ମାଲିକ ରଖିଛି, ଭାରି ଓଲିଆ ଗାଈଟିଏ। ସେ କ'ଣ କରେ? ଆଦୌ କଥା ମାନେନି। ସେ ଜଙ୍ଗଲକୁ ଚଳିବାକୁ ଯାଉ ଯାଉ ଥରେ ରାତି ହେଇଯାଇଛି, ଖାଦ୍ୟ ଲୋଭରେ ସେ ପଶି ଯାଇଛି ଗୋଟେ ପଙ୍କ ପୋଖରୀ ଭିତରେ। ସେ ପଙ୍କ ପୋଖରୀ ଭିତରେ ତାର ଗୋଡ଼ ଯେତେବେଳେ ପଶି ଯାଇଛି ସେ ଆଉ ବାହାରି ପାରୁନି। ସନ୍ଧ୍ୟା ହେଲାଣି। ଏଇ ସମୟରେ ଗୋଟେ ବାଘ ଜଙ୍ଗଲରୁ ବାହାରିଛି, ଆଉ ସିଏ ଆସିଛି ଗାଈଟାକୁ ଦେଖିକି କହୁଛି, ଆରେ ଆଜି ଯାହା ହଉ ମୋର ଭାଗ୍ୟ ଭଲ, ମୁଁ ବଢ଼ିଆ ଭୋଜନଟିଏ ମିଳିବ। ସିଏ ବି ପଶୁଛି, ମାତ୍ର ସିଏ ବି ପଙ୍କ ଭିତରେ ପଶି ଯାଉଛି। ଗାଈ ଆଗରେ ଅଛି, ପଛରେ ବାଘ। କିନ୍ତୁ ଗାଈର ମନରେ ଟିକେ ବି ଡର ନାହିଁ। ସେ କହୁଛି, ତୁ ଯେତେ ମୋତେ ଡରିବା ପାଇଁ ଆସିଲେ ବି ମୋର କିଛି କରିପାରିବୁ ନାହିଁ। କାରଣ ଏ ରାତିଟା ଗାଈ ସକାଳେ ହେଇଗଲେ ମୋର ମାଲିକ ଆସିବ, ପ୍ରଥମେ ତତେ ମାରିବ, ତାପରେ ମତେ ମାରିବ, ତୋର ମରଣ ନିଶ୍ଚିତ। ସିଏ କିନ୍ତୁ ଆନନ୍ଦରେ ଅଛି, ସେଇ ପଙ୍କ ପୋଖରୀ ଭିତରେ ଟିକେ ଟିକେ ଘାସ ଖାଉଛି। ଆଉ ଗୋଟିଏ କଥା ଭାବୁଛି, ମାଲିକ ତ ଆସିବ କିନ୍ତୁ ମତେ ବହୁତ ମାଡ଼ ଦବ, କାହିଁକିନା ମୁଁ ତ ଓଲିଆ ହେଇଗଲି, ଠିକ ସମୟରେ ଫେରିଲିନି, ଯୋଉ ସମୟରେ ଘରକୁ ଯିବା କଥା ଗଲିନି, ଆଉ ମତେ ସିଏ ନିଶ୍ଚିତ ସେଥିପାଇଁ ମାଡ଼ ଦବ। ଟିକେ ମାଡ଼ ପଛେ ସହିଯିବି ସିନା, କିନ୍ତୁ ମୋ ଜୀବନରେ ଆଉ ବାଘ ଖାଇବାକୁ ରକ୍ଷା ପାଇଯିବି। ସକାଳ ହେଇଛି, ପ୍ରକୃତରେ ମାଲିକ ଆସିଛି, ବାଘକୁ ମାରି ଦେଇଛି, ଆଉ ଗାଈଟାକୁ ନେଇକି ଯାଇଛି। ଏଇ ଗୋଟେ ଗପଟିଏ। କିନ୍ତୁ ଏଇ ଗପରୁ ଆମେ କ'ଣ ଜାଣିଲେ? ଆମେ ଯଦି ଆମ ଜୀବନର ମାଲିକକୁ ଠିକ ଭାବରେ ମାନିକି ଚାଲିବା, ସେ ପ୍ରତ୍ୟେକ ବିପଦ ଆପଦ ଯାହା ଦୁର୍ବିପାକ ଆମ ଜୀବନ ରାସ୍ତାରେ ଆସିବ ଆମକୁ ସବୁଥିରୁ ରକ୍ଷା କରିବ। ସେଇଥିପାଇଁ ଏଇ ଛୋଟ ଅବସ୍ଥାରୁ ଆମର ପ୍ରସ୍ତୁତି ଦରକାର। ଏଇ ଛୋଟ ମାନେ ଅଛ, ଏଇ ଛୋଟ ଅବସ୍ଥାରେ ଯଦି ଜୀବନକୁ ଠିକ ଭାବରେ ନୀତି ନିୟମ ଅନୁଯାୟୀ ପାଳନ କରିବ, ତାହେଲେ ସେଇ ଅସୁବିଧାରୁ ଆମେ ରକ୍ଷା ପାଇପାରିବା। ଯୋଉଠି ଅଛ ସେ ଅନୁଷ୍ଠାନର ଗୋଟେ ନିୟମ ଅଛି, ବିଧାନ ଅଛି, ନୀତି ଅଛି, ତାକୁ ଆମେ ଅକ୍ଷର ଅକ୍ଷର ପାଳିବା। ଆଉ ଗୋଟିଏ କଥା, ମଣିଷ ଭିତରେ ପ୍ରତ୍ୟେକ ମଣିଷ ଭିତରେ ଦେବତା ମାନେ ଲୁଚି ଅଛନ୍ତି।
से देवता कन्या को बाहर करवा परस्पर साहाय्य सहानुभूति परस्पर विपद आपदे ताको साहाय्य करवा एई मनोवृत्ति आमर यदि छोट बेलू रही जाए ताले आम निश्चित बड़े भल माटी हवा भल बहुटी हवा एवं ये संसार को सुंदर करी बढ़ी पारा तेणु एटा आउ गोटे कथा कहूँ जीवन में मन रख से महात्मा गांधी तीनटा मूर्ति कथा कान हाथ देसी गोटे मागणा मूर्ति आखि हाथ देसी एवं आ गोटे पाटी तार तीनटा अर्थ तार तीनटा प्रकार अर्थ सबुदिन महात्मा गांधी आम बाबूजी से रखी था एवं तार अनुसार जीवन को चलई था आगु आगु जाती अर्थात जीवन में खराब कथा कहबी ना क्या खराब भाषा गाड़ी देवी ना कि क्या प्रति खराब शब्द व्यवहार करी ना आ कान मुझे भी खराब कथा शुणिबी ना जी जेते मते अन्य विरुद्ध कहूना कहीं जहाँ भी मुझे शुणिबी ताहा भीतर रखी सीना क्या पाखे कहबी ना कदापि खराब कथा शुणिबी ना आ गोटे हूँ खराब कथा देखी ना अर्थात जीवन में जो भी केते खराब काम होची किंतु मु करिबी नाही मु देखिबी नाही कि करिबी नाही एई तीनटा जो माने छोट बेलू जीवन में पाड़ी नहीं थांती सेही माने ही बड़ मनुष्य होती तेणु जीवन में बहुत कष्ट आसीबो दुख आसीबो आमे हमर गुरु गुरुजन मानकर कथा निश्चित मानिबा कोठी किछि यदि खराब भाषा खराब कथा देछि ताहा अन्य आगे प्रकाश करवा नहीं कि निजे भी से बसवर्ती हम ना आज तो समय को पुणी थे आसवा तुम सागे मिसवा तेणु समस्त पुणी सुंदर जीवन एवं समस्त निरामय जीवन